ତାର ଏଇ ପ୍ରସବ ଘଟଣା ଯେ ବା ଇଏରେ ସିଜରିଂ ରୁମ୍ରେ ଯିବା ବେଳେ ସେ ବାରଣ୍ଡାରେ ଛୁଆଟା ହେଲା। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ତାକୁ ପୁରେଇଲେ ଇଏ ରୁମ୍ ଭିତରକୁ। ସେତେବେଳେ ମୁଁ ଧାଇଁଥିଲି ତାର ପଛେ ପଛେ। ଆଉ ସେଠୁ କହିଲା, କି ନାଗି ଏଠି ଧାଇଁ ଆସିଛୁ? ତୁ ପଳା, ତୁ ପଶତେ ଦେବନି ଏଠିକି। ପୁଅ ଛୁଆଟା ଦେଖିଥିନି ସେତେବେଳେ। ତାକୁ କହୁଥିନି ଯେ ଏ ଆମର ପୁଅ ଛୁଆଟାକୁ ନେଉଛୁ, ବଦଳ କରିବନି, ସେମିତି କହିଥିଲି। ଝିଅ ଛୁଆଟାକୁ ଦେଇଛ ନା। ସେଇଠି ସେ ଇଏ ସେଇଠି କହିଲେ ଦିଦିମାନେ, ଏ ଛୁଆଟାକୁ ଇଏ କାଚ ରୁମ୍ରେ ପୁରେଇ ଦିଅ। ଖାଲି ସେଇଠି ମୋତେ ସିଗ୍ନେଚର୍ କରାଇଲା। ନେବ କି ନାଇଁ କହିଲା। ନାଇଁ, ମୁଁ କହିଲି, ମୋର ତ ପୁଅ ଛୁଆ ଦେଖିଥିନି, ଆଉ ଝିଅ ଛୁଆ କେମିତି ନେବା? ସେ କହିଲା, କ'ଣ ତମେ ଯଦି ନେବନି ଛୁଆଟାକୁ, ନେବ ନା ନାଇଁ କହ, ଏମିତି କହିଲେ। ନାଇଁ, ମୁଁ ପୁଅ ଛୁଆ ଦେଖିଛି, ଆଉ ଝିଅ ଛୁଆ କେମିତି ନେବି? ଏମିତି କହିକରି ଆଉ ସେମାନେ ଜବରଦସ୍ତି କହୁଛି, ନେବ ନା ନାଇଁ କହ, ନହେଲେ ଇଏ କେସ୍ କରିଦେବୁ, ସେମିତି କହିଲା। ଆଉ ଦେଇକି ଆମେ ସେଇ ଝିଅ ଛୁଆ ଖାଲି ସମସ୍ତଙ୍କର ଯିଏ ଛୁଆ ହେଇନି ନେବା। ଆଉ ଏମିତି ହେଇକି ସେ ଛୁଆଟା ସେଠି ଟିକେ ଦେଖିଥିଲି। ଆଉ ସେ ଛୁଆଟାକୁ କାଚରେ ପୁରେଇଛି, ଏବେ ବି ଦେଖିନି।